14 ତାରିଖ ଦିନ ସକାଳୁ ସକାଳୁ ପୁଲିସକୁ ଖବର ମିଳିଥିଲା, ଆମର ରୁରାଲ ଥାନା ପୁଲିସକୁ ଖବର ମିଳିଥିଲା ଯେ ଗୋଟେ ଡେଡ଼୍ ବଡ଼ି ଜାମୁର୍ଦା ବ୍ରିଜ୍ ଓଭରବ୍ରିଜ୍ ତଳେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି। ତାପରେ ପୋଲିସ ସେଠାରେ ପହଞ୍ଚି ଛାନଭିନ କଲା ପରେ ତାପରେ ଆମେ ଜାଣିବାକୁ ପାଇଲୁ ଏବଂ ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ କରାଗଲା ସେଥିପାଇଁ, ଏବଂ ବିଭିନ୍ନ ସୂତ୍ରରୁ ଖବର ପାଇ ସିସିଟିଭି ଫୁଟେଜକୁ ଆଧାର କରି ଆମେ ଜାଣିବାକୁ ପାଇଲୁ 3 ଜଣ ବ୍ୟକ୍ତି, 3 ଜଣ ପିଲା, ଯିଏକି ସେଥିରୁ ଜଣେ ହେଉଛି 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 2 ଜଣ 18 ବର୍ଷରୁ କମ୍ ବୟସର 3 ଜଣ ପିଲା ରାତିରେ ସେମାନେ କୌଣସି କାରଣ ସେଠି ବୁଲାବୁଲି କରୁଥିଲେ। ଏବଂ ସେହି ସମୟରେ ଯିଏ ଆମର ଡିସିଜ୍ ଯିଏ ଭୀମସେନ, ସିଏ ମଧ୍ୟ ସେ ଜାଗାକୁ ଯାଇଥିଲେ ଏବଂ କୌଣସି କାରଣରୁ ତାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ପାଟିତୁଣ୍ଡ ହେବା ପରେ ଇଏ କିଛି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସେଥିପାଇଁ ସିଏ ଉତ୍କ୍ଷିପ୍ତ ହେଇକି ତତ୍କ୍ଷଣାତ ସେ ତା ପାଖରେ ଗୋଟେ, ଯିଏ ତାର ମେନ୍ ଆକ୍ୟୁଜ୍ ଯିଏ ଆମର, ସିଏ ତା ପାଖରେ ଗୋଟେ ଛୁରୀ ଥିଲା, ତ ସିଏ ଛୁରୀରେ ସାଙ୍ଗେ ସାଙ୍ଗେ ତାକୁ ଆକ୍ରମଣ କରିଥିଲା ଏବଂ ଅନ୍ୟ ପିଲାଟି ସେଠି ଗୋଟେ ଉଡ଼େନ୍ ପ୍ଲାଙ୍କ ଥିଲା, ତାକୁ ସେ ଆଣିକି ସେଥିରେ ସେ ଆକ୍ରମଣ କରିଥିଲା। ତ ସେଥିପାଇଁ ସେ ଯିଏ ଆମର ଡିସିଜ୍ ଯିଏ ଭୀମସେନ, ତାର ସେଠି ମୃତ୍ୟୁ ହେଇଥିଲା ରାତିରେ। କ'ଣ ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଥିଲା ମର୍ଡ଼ର ପଛରେ? ସେମିତି କୌଣସି ମୁଖ୍ୟ ଉଦ୍ଦେଶ୍ୟ ନଥିଲା ତାଙ୍କର, କିନ୍ତୁ ଯେହେତୁ ସେମାନେ ରାତିରେ ବୁଲାବୁଲି କରୁଥିଲେ ଏବଂ ଏମାନେ ତାଙ୍କୁ କିଛି ପଚରାପଚରି କରିଥିଲେ, ସେଥିପାଇଁ ସିଏ ଉତ୍କ୍ଷିପ୍ତ ହୋଇଯାଇଥିଲା। ସିଏ ଯିଏ ଡିସିଜ୍ ଯିଏ ସେ କିଛି କହିଥିଲା ତାଙ୍କୁ କି ତୁମେ ମୋତେ କାହିଁକି କିଛି ପଚାରୁଛ, ତ ସେଥି ଭିତରୁ ସେ କିଛି ଖରାପ ଭାଷାରେ ତାଙ୍କୁ ଗାଳିଗୁଲଜ କରିଥିଲେ। ସେଥିପାଇଁ ଇଏ ସଡ଼ନ୍ ପ୍ରୋଭୋକେସନ୍ରୁ ତାକୁ ଆକ୍ରମଣ କରିଥିଲେ। ଦେଖନ୍ତୁ, ଗୋଟେ ଆମର ଉଡ଼େନ୍ ପ୍ଲାଙ୍କ ଗୋଟେ ଜବତ ହେଇଛି ଆଉ ତା ସାଙ୍ଗରେ ଗୋଟେ ଛୁରୀ ଜବତ ହେଇଛି, ଘଟଣାରେ ଯେଉଁ ବ୍ୟବହୃତ ହୋଇଥିଲା ଛୁରୀ ତାକୁ ହତ୍ୟା କରିବା ସମୟରେ। ପୂର୍ବରୁ ସେମିତି କିଛି ନାହିଁ, ଯେହେତୁ ଏମାନେ କମ୍ ବୟସର ପିଲା, ତ ଆଙ୍କ ଏଗେନଷ୍ଟ କିଛି ସେମିତି କେସ୍ ନାହିଁ ପୂର୍ବରୁ। ନାଇଁ, ରାତିରେ ପେଟ୍ରୋଲିଂ ହେଉଥିଲା, ସେଦିନ ବି ରାତିରେ ପେଟ୍ରୋଲିଂ ହେଇଛି, କିନ୍ତୁ ଏଇଟା ପୋଲିସ ଗାଡ଼ି ସେଠୁ ଜଷ୍ଟ ବାହାରି ଆସିଲା ପରେ ଘଟଣାଟି ଘଟିଛି। ନାଇଁ, ସେମିତି ନିଶାସକ୍ତ ଅବସ୍ଥାରେ ଥିଲା ଭଳିଆ ଆମେ କିଛି ପାଇଲୁ ନାହିଁ ତଦନ୍ତ ସମୟରେ।